ଆମର ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ, ଏଠି ଆମେ ବେଙ୍କଟେଶ୍ୱର କଲ୍ୟାଣ ମଣ୍ଡପର ସ୍ୱେଚ୍ଛାସେବୀ ମାନେ ଯେଉଁମାନେ ଅଛନ୍ତି ମନ୍ଦିରରେ ସେମାନେ ଆସୁଛନ୍ତି, ଏବଂ ଆମର ଜେମ୍ସ କୋଚିଂ ସେଣ୍ଟରର ଷ୍ଟୁଡ଼େଣ୍ଟ ପିଲାଗୁଡ଼ାକ ଆସୁଛନ୍ତି, ଏବଂ ରୋହିତ କଲ୍ୟାଣୀ ଯେଉଁ ସାଇ ଭକ୍ତମାନେ ଅଛନ୍ତି ସେଇଟା ବି ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ତାଙ୍କେ ବି ଆସୁଛନ୍ତି, ଏବଂ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆରମ୍ଭ ହେଲା ପରେ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ, ଆମେ ଯେମିତି ହେଲେ ବି ଗୋଟେ 45-50 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା ରଖିଛୁ, ଏବଂ ଗତଥର ଯେଉଁ ଜୁନ୍ 21 ଯେଉଁଟା ହୁଣ୍ଡି ଖୋଲା ଯାଇଥିଲା ସେଇଟା ଆମେ ଟଙ୍କା ଆକାରରେ ପାଇଥିଲୁ 58,24,950 ଟଙ୍କା, ସୁନା ଆକାରରେ ପାଇଥିଲୁ 39 ଗ୍ରାମ, ରୂପା ଆକାରରେ ପାଇଥିଲୁ 1K 650 ଗ୍ରାମ, ଏବଂ ଫରେନ୍ କରେନ୍ସି ଆମେ ପାଇଥିଲୁ $1 ଗୋଟେ ପିସ୍ ଆମେ ପାଇଥିଲୁ ଡଲାରଟା, ଏବଂ ଆମର $10 ପାଇଥିଲୁ, $10 ଗୋଟାକ ଦୁଇଟା ପିସ୍ ପାଇଥିଲୁ, ଏବଂ ତୁର୍କୀର ପାଉଣ୍ଡଟା ପାଇଥିଲୁ 24 ପିସ୍, ଏବଂ 10 ରିଆଲର 1 ପିସ୍ ପାଇଥିଲୁ, ଏବଂ ପୁରୁଣା ନୋଟ୍ ଗୁଡ଼ାକ ଯେଉଁଟା ଅଚଳ ନୋଟ୍ ଗୁଡ଼ାକ ଆମେ 500 ଟଙ୍କା ଯାକ 3 ଖଣ୍ଡ ପାଇଥିଲୁ। ଆଶା ରଖୁଛୁ ଏବେ ଯେଉଁ 30 ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଡିକ୍ଲେୟାର ହୋଇଛି ସେ ଡିକ୍ଲେୟାରକୁ ଧରିକି ଆମେ ନେଇକି 30 ପୂର୍ବରୁ ଆମେ ଖୋଲିବା, ଯେହେତୁ 2000 ଟଙ୍କା ଅଚଳ ହୋଇଯିବ ସେଇଥିପାଇଁ ବୋଲିକି ଆଖି ଆଗରେ ରଖିକି 30 ପୂର୍ବରୁ ଆମେ ଆଜି ହୁଣ୍ଡି ଖୋଲୁଛୁ। ଆଜି ନୁହେଁ ତ ଯେତେ ଥର ଆମେ ହୁଣ୍ଡିରୁ ଯେଉଁ ପଇସା ପତ୍ର ବି ମାନେ ଭକ୍ତମାନଙ୍କର ଦାନ ଅର୍ଥରେ ଯେଉଁଟା ଆସୁଛି ସେଇଟା ଯାକ ସବୁଯାକ ଆମେ ଉନ୍ନତମୂଳକ କାର୍ଯ୍ୟ ଗୁଡ଼ାକ ଯେଉଁଟାକି ଆମର